ଜୟ ଜଗନ୍ନାଥ। ଶୁଭ ସକାଳ। ଭାଗବତର ପଞ୍ଚଦଶ ଭାଗଟି ମୁଁ ପାଠ କରିକି ଶୁଣାଇଛି। ଏବେ ଷୋଡ଼ଶ ଭାଗଟି ପାଠ କରି ତାର ବ୍ୟାଖ୍ୟା ବର୍ଣ୍ଣନା କରୁଛି। ନନ୍ଦ କୃଷ୍ଣ ଆଉ ବଳରାମଙ୍କର ନାମକରଣ ପ୍ରକ୍ରିୟାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବେ ସେଥିଲାଗି ବସୁଦେବଙ୍କ ପାଖକୁ ଆସିଥିଲେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ବସୁଦେବ ବି ନନ୍ଦଙ୍କର ବନ୍ଧୁ। ନନ୍ଦକୁ ବସୁଦେବ ସେଠୁ କହୁଛନ୍ତି, ବୋଲନ୍ତି ବସୁଦେବ ହସି ନନ୍ଦ କୁଶଳ ପରସଞ୍ଚି, ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତ କୃତ, ମନୁଷ୍ୟ ଜନ୍ମ ରହେ ସାର ବୋଲନ୍ତି ସଂସାର ବ୍ୟବହାର, ଦ୍ୱାରା ତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ, ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ, ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ, ଏ ପୁଣି ନୁହଁଇ ନା ସତ୍ୟ ଦର୍ପଣେ ପ୍ରଥମା ଯେମନ୍ତ, ଚିତ୍ତ ପ୍ରତିମା ପ୍ରାୟ ଠୁଳ ଯେମନ୍ତେ ସମୁଦ୍ର ଉଲ୍ଲଳ, ଜୀବନ୍ତେ କୁଆର ସକା ମରଣେ କର ଲୋକେ ଦେଖା, ହେମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ, କଂସର ମୃତ୍ୟୁ ସେ କହିଲା ଶୂନ୍ୟ ମାଗରେ ଚଳିଗଲା। ଏକଥା ସମସ୍ତ କର୍ମର ଆୟତ ଜଗତ କର୍ମେ ଆତ ଜାତ, ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ, ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ, ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ସେଠୁ ତାପରେ ବସୁଦେବ ନନ୍ଦଙ୍କୁ ସେଇଠୁ କହୁଛନ୍ତି ଯେ ଯାହା ହଉ ତୋର ବୃଦ୍ଧ ବୟସରେ ସୁତ ହୋଇଥିବାରୁ ମୁଁ ବହୁତ ଖୁସି। ଆଉ ମନୁଷ୍ୟ ଜୀବନର ଏଇଟା ହେଉଛି ଗୋଟେ ମୁଖ୍ୟ କର୍ମ। ସନ୍ତାନ ସନ୍ତତି ହେଲା ପରେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଏ, ସନ୍ତାନ ସନ୍ତତି ନଥିଲେ ସାଧାରଣତଃ ସମସ୍ତେ ଦୁଃଖ ପାଆନ୍ତି। ତେଣୁ ଆମେ ଜୀବନ ଥିଲାବେଳେ ପରସ୍ପରର ସଖା ଅଛେ, ପୁଣି ମୃତ୍ୟୁ ପରେ ପରଲୋକରେ ଆମର ଯଦି ସେଇଭଳି ସମ୍ପର୍କ ରହିଥିବ ପରଲୋକରେ ବି ଦେଖା ହେବ। ତାପରେ ତାଙ୍କର ପିଲାମାନଙ୍କୁ ବସୁଦେବଙ୍କର ପିଲାମାନଙ୍କୁ କଂସ କେମିତି ମାରିଲା ସେ କଥା କହିଛନ୍ତି ବସୁଦେବ। କହିକିରି ବହୁତ ଦୁଃଖ କରିଛନ୍ତି। ଦୁଃଖ କରିକିରି ଯେତେବେଳେ ଶେଷରେ କନ୍ୟାଟି ହେଇକିରି ଶୂନ୍ୟ ମାର୍ଗରେ ଚାଲିଯାଇଛି, ସେ କହିଲେ କଂସର ମୃତ୍ୟୁ ସେ କହିଲା ଶୂନ୍ୟ ମାର୍ଗରେ ଚଳିଗଲା। ଏକଥା କର୍ମର ଆୟତ, ଏକଥା ମାନେ ସମସ୍ତ ସାଧାରଣତଃ କର୍ମର ଆୟତ, ଜଗତ କର୍ମେ ଆତଜାତ। ମୁଁ କ'ଣ କର୍ମ କରିଥିଲି ମୋ ଭାଗ୍ୟକୁ ଏଇଭଳି ଏଇ ଜନ୍ମରେ ମୁଁ ଭୋଗୁଛି। ଏହା କରି ବସୁଦେବ ବହୁତ ମନ ଦୁଃଖ କଲେ। ମନ ଦୁଃଖ କରିକିରି ତାପରେ ବି ନିଜେ ବୁଝେଇ ନିଜକୁ କହୁଛନ୍ତି, ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ତେଣୁ ଯେଉଁମାନେ ଜ୍ଞାନୀ ଲୋକ କ'ଣ କେଉଁ କର୍ମ ଅନୁସାରେ କ'ଣ ଘଟିବ ସେ ଜାଣିଥାନ୍ତି, ତେଣୁ ଅତିରିକ୍ତ ଦୁଃଖ କରନ୍ତି ନାହିଁ। ତାପରେ ପୁଣି କହୁଛନ୍ତି ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣୁ ନ କର ତୁମେ ଆସ, ନିରତେ ଚିନ୍ତ ନରହରି, ନିରତେ ଚିନ୍ତ ନରହରି, ନମର ଶୂନ୍ୟ କୋଳ କରି ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ତୋ ଅନନ୍ତ, ଯାହାର ନାହିଁ ଆଦି ଅନ୍ତ ଚରଣ ରଖୁ ତୋ ଅନ୍ତ, ଯଜ୍ଞ ପୁରୁଷ ଶ୍ରୀଅଙ୍କ ରକ୍ଷା କରନ୍ତୁ ବେନି ଜଙ୍ଘ, ଅଚ୍ୟୁତ ରଖୁ କଟି ଭାଗ, ଗର୍ବ ରଖନ୍ତୁ ପଦ୍ମ ରାଗ, ହୃଦୟ ରଖୁ ହୟଗ୍ରୀବ, କଣ୍ଠ ରଖୁ ବାସୁଦେବ, ବିଷ୍ଣୁ ତ ରଖୁ ବେନି ଭୁଜ, ବକ୍ଷ ତ ରଖୁ ପ୍ରହରାଜ, ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ, ଧର ବ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର, ସାରଙ୍ଗ ଧର ଏକ ପାଖ, ଖଡ଼ଗ ଧାରି ଆର ପାଖ, ଜଙ୍ଗ ତ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ, ଗରୁଡ଼ପତି ରଖୁ ତଳେ ମଧୁସୂଦନ ଅନ୍ତରାଳେ, ସୁଶେଖା ସତ ଇନ୍ଦ୍ରିଗଣ ରଖୁ ଗୋବିନ୍ଦ ପଞ୍ଚପ୍ରାଣ, ଚିତ୍ତ ତ ଶ୍ଵେତ ଦୀପପତି, ନାଦ ରଖୁ ତୋର ମତି, ଖେଳନ୍ତେ ରଖୁ ବନମାଳି, ଶୟନ କୃଷ୍ଣ ପ୍ରତିପାଳି, ଶୟନ କୃଷ୍ଣ ପ୍ରତିପାଳି, ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ, ଭୂତ ବେତାଳ ପ୍ରେତ ଜର ଗ୍ରହ ଡାକିନି ନିଶାଚର,
ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାନ୍ତଦି ସର୍ବଗଡ଼ା ନିର୍ଭୟ କରୁ ନରସିଂହ ନିର୍ଭୟ କରୁ ନରସିଂହ ବଜ୍ର ତ ହେଉ ସର୍ବଦେହ ଆମ୍ଭ ହେଉସ ତୋତେ ହେଉ ତୋ ଦେହ ଚିର କାଳ ରହୁ ଅଶ୍ୱତ୍ଥାମାଦି ସିଦ୍ଧ ସାତେ ତାହାଙ୍କ ଆୟୁର ବଳ ଯେତେ ଏ ସର୍ବ ତୋର ଦେହେ ହେଉ ତୋ ଯଶ ତିନି ପୁରେ ଥାଉ ନଥାଉ ତୋତେ କେଜୁନନ୍ତା ତିନି ପୁରୁଷେ ସାମରଥା ନଥାଉ ତୋତେ କେଜିଣନ୍ତା ତିନି ପୁରୁଷେ ସାମରଥା। ଏହି ସମୟରେ ଏଇ ଭିତରେ କ'ଣ ହେଇଛି, ଯେତେବେଳେ ବସୁଦେବ ବି ସେ କଥା ନନ୍ଦକୁ ବୁଝାଇ କହିଛନ୍ତି ଯେ କଂସ ତା'ର ମୃତ୍ୟୁର କାରଣ ବିଜୁଳି କନ୍ୟାଙ୍କ ଠାରୁ ଶୁଣି ଚାରିଆଡ଼େ ଅସୁର ପ୍ରେରଣ କରିଛି। ଆଉ ବିଭିନ୍ନ ଜାଗାରେ କେଉଁଠି ଛୋଟ ପିଲା ଜନ୍ମ ହେଇଛି ତାକୁ ମାରିବା ପାଇଁ ସେ ବିଭିନ୍ନ ଜାଗାକୁ ସବୁ ଅସୁର ପ୍ରେରଣ କରିଛି। ତେଣୁ ତୁ ଶୀଘ୍ର ଯାଇକିରି ତୋର ସୁତପାନକୁ ଦେଖେ। ଏହି ସମୟରେ ନନ୍ଦ ଫେରି ଆସିଲା ବେଳକୁ ଦେଖାଗଲା ଯେ ଗୋଟେ ଅସୁରୁଣୀ ପୁତନା ଅସୁରୁଣୀ ଆସି ସ୍ତନପାନ କରିବା ନାଁରେ ସବୁ ପିଲାମାନଙ୍କୁ ମାରୁଥିଲା। ତା ଭିତରେ ମଧ୍ୟ କୃଷ୍ଣଙ୍କୁ ସେ ସାମିଲ କରିଥିଲା। କୃଷ୍ଣଙ୍କୁ ଯେତେବେଳେ ସିଏ କ୍ଷୀର ଦଉ ଦଉ ଦେଖିଲା ବେଳକୁ କୃଷ୍ଣ କ୍ଷୀର ସହିତ ତା'ର ପ୍ରାଣକୁ ଶୋଷି ନେଇଥିଲେ। ଯେ ସେ ଚିତ୍କାର କରିକିରି ତା'ର ସୁନ୍ଦରୀ ନାରୀ ରୂପରେ ଆସିଥିଲା, ତାପରେ ଅସୁରୁଣୀ ରୂପ ହୋଇକରି ତଳେ ପଡ଼ିଛି। ଆଉ ଦେଖିଲା ବେଳକୁ କୃଷ୍ଣକୁ ଦୋଷଦା ନ ପାଇକରି ବ୍ୟସ୍ତ ହେଲା ବେଳକୁ କୃଷ୍ଣକୁ ସେ ଦେଖିଲେ ଯେ ସିଏ ତା'ର ଛାତିରେ କୃଷ୍ଣ ପଡ଼ିଛନ୍ତି ଏବଂ ସେ ଚିତ୍କାର କରିକିରି ବିକଟାଳ ରୂପ ହୋଇକରି ମରିକିରି ପଡ଼ିଛି। ସେତେବେଳେ କୃଷ୍ଣଙ୍କ ଅବସ୍ଥା କ'ଣ ହେଇଥିବ ବୋଲି ଯଶୋଦା ଅତି ବ୍ୟାକୁଳ ହୋଇକରି ଦେଖିଲା ବେଳକୁ କୃଷ୍ଣ ତାଙ୍କର ଖେଳୁଛନ୍ତି। କୁନି ଛୁଆ ସେ ତାଙ୍କର ବି ନାମକରଣ ପ୍ରକ୍ରିୟା ହେଇଥାନ୍ତା। ତେଣୁ ସେ ଖେଳୁଛନ୍ତି। ତାଙ୍କୁ ଆଣିକିରି ସାଙ୍ଗେ ସାଙ୍ଗେ ଅନ୍ୟମାନେ କ'ଣ କଲେ, ଗୋଟେ ବାଛୁରୀର ଲାଙ୍ଗୁଡ଼ରୁ କିଛି ଚୁଟି ଆଣି ସେଇଥିରେ ତାକୁ ଝାଡ଼ିକିରି ତାକୁ ରକ୍ଷା କରୁଛନ୍ତି, କହୁଛନ୍ତି ସବୁ କଥା ଯେ କେଉଁ ଜାଗା କେଉଁ ଭଗବାନ ରଖନ୍ତି, କେଉଁ ଭଗବାନ କାହାକୁ କେଉଁ ଜାଗାରେ ରଖନ୍ତି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନକର ତୁମେ ଆସ ନିରତ ଚିନ୍ତ ନରହରି ନମର ଶୂନ୍ୟ କୋଳ କରି ଇତ୍ୟାଦି କହିସାରିଲା ପରେ ସେ ଆଣିକିରି ସେ ଯେଉଁ ଛୁଆଟିକୁ ଝାଡ଼ିକିରି କହୁଛନ୍ତି ଅଚ୍ୟୁତ ରଖୁ କଟି ଭାଗ ଗର୍ଭ ରଖନ୍ତୁ ଗର୍ଭନାଭ ଇତ୍ୟାଦି ଇତ୍ୟାଦି ସବୁ ଅଂଶ କିଏ ରଖିବେ, ହୃଦୟ ରଖିବେ ହୟଗ୍ରୀବ, କଣ୍ଠ ରଖିବେ ବାସୁଦେବ, ବିଷ୍ଣୁ ରଖିବେ ବେନିଭୁଜ, ବକ୍ଷ ରଖିବେ ଗ୍ରହରାଜ, ଲଲାଟ ରଖିବେ ସଦାଶିବ, ମୁଖକୁ ରଖିବେ ମାଧବ। ତା ସବୁ କେମିତି ବଜ୍ର ହେବ ବୋଲି ସେଇ ଅନୁସାରେ ଗୋପୀମାନେ ତାକୁ ଗାଇକିରି ସମସ୍ତଙ୍କୁ ନମସ୍କାର କରି ଆରାଧନା କରି ତାଙ୍କର କୃଷ୍ଣଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ଉପରେ ରଖୁ ନାରାୟଣ ଗରୁଡ଼ପଟି, ରଖୁ ତଳେ ମଧୁସୂଦନ ଅନ୍ତରାଳେ, ଋଷିକେଶ ତ ଇନ୍ଦ୍ରିଗଣ ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଗୋବିନ୍ଦ ତୁମର ପଞ୍ଚପ୍ରାଣ ରଖୁଥାଉ। ସେଇ ଗୋଟିଏ ଜୀବନ ବିଭିନ୍ନ ରୂପ ନେଇକରି ଯେଉଁ ଭଗବାନ ରୂପରେ ସୃଷ୍ଟି ହେଇଥାନ୍ତି, ତାଙ୍କର ବିଭିନ୍ନ ନାମ ମଧ୍ୟ ଅଛି। ଚିତ୍ତ ତ ଶ୍ଵେତ ଦିବପତି, ମାଧବ ରଖୁ ତୋର ମତି, ଖେଳନ୍ତେ ରଖୁ ବନମାଳି, ଶୟନେ କୃଷ୍ଣ ପ୍ରତିପାଳି, ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ, ଭୂତ ବେତାଳ ପ୍ରେତ ଜର ଗ୍ରହ ଡାକିନି ନିଶାଚର, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାଶନ୍ତି ସର୍ବଡ଼ା। ବିଷ୍ଣୁ ସାଧାରଣତଃ ଏହିସବୁ ରକ୍ଷା କରନ୍ତୁ। ନିର୍ଭୟ କରୁ ନରସିଂହ ବଜ୍ର ତ ହେଉ ସର୍ବଦେହ ଆମ ଆୟୁଷ ତୋତେ ହେଉ। ସବୁ ଗୋପୀମାନେ ବି ନିଜର ସମସ୍ତଙ୍କର ଆୟୁଷ ତାଙ୍କୁ ଦେଇକରି କହୁଛନ୍ତି ଆମ ଆୟୁଷ ତୁ ନେ, ଆଉ ତୋର ତୁ ଦୀର୍ଘାୟୁ ହ। ଅଶ୍ୱତ୍ଥାମାଦି ସିଦ୍ଧ ତାତେ ତାଙ୍କ ଆୟୁର ବଳ ଯେତେ। ଅଶ୍ୱତ୍ଥାମା ବିଷୟ ମଧ୍ୟ ଆଗରୁ ଅଛି ଯେ ଅଶ୍ୱତ୍ଥାମା ମୃତ୍ୟୁବରଣ କରିନାହାନ୍ତି, ସେ ବର୍ତ୍ତମାନ ସୁଦ୍ଧା ଜୀବିତ ହୋଇକରି ରହିଛନ୍ତି। ସେ ସିଦ୍ଧ ଥିଲେ, ତେଣୁ ତାଙ୍କୁ ଶ୍ରୀକୃଷ୍ଣ ଜାଣିକରି ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ସେ ମୃତ୍ୟୁବରଣ କରିନାହାନ୍ତି, ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବୋଲି ଯାହା ଶୁଣାଯାଉଛି। ସେଇ ହିସାବରେ ବି ତାଙ୍କୁ ସମସ୍ତେ ଆଶୀର୍ବାଦ କରି କହୁଛନ୍ତି ତୁ ଅଶ୍ୱତ୍ଥାମା ବଳି ବଳି ତୋର ଆୟୁର ବଳ ହେଉ, ତୋର ଜମା ମୃତ୍ୟୁ ନ ହେଉ, ତୁ ଅମର ହୋଇକରି ସବୁଦିନ ପାଇଁ ରହ। ଏ ସର୍ବ ତୋର ଦେହେ ହେଉ ତୋ ଯଶ ତିନି ପୁରେ ଥାଉ, ନଥାଉ ତୋତେ କେହି ଜିଣନ୍ତା ତିନି ଭୁବନେ ସାମରଥା। ତାପରେ ଶେଷରେ ବି କହିଛନ୍ତି ଯେ ଯଦି ତୁମେ ଯଦି ସେ ଶ୍ରୀକୃଷ୍ଣଙ୍କର ସେହି ଶକ୍ତି ନଥାନ୍ତା, ଏଡ଼େ ବଡ଼ ଅସୁରୁଣୀ ତାଙ୍କୁ ମାରିପାରିଲା ନାହିଁ। ସିଏ ବରଂ ତାକୁ ତା ପ୍ରାଣକୁ ଶୋଷି ନେଇ ତାକୁ
ମୁଖକୁ ଠେଲି ଦେଇଛନ୍ତି। ତେଣୁ ଏଇ ଦୃଷ୍ଟିରୁ ସେ କହିଛନ୍ତି ଯେ ଯଦି ତୋର ଶକ୍ତି ନଥାନ୍ତା ତାହେଲେ କିଏ ତୋତେ ଏଭଳି ଦଣ୍ଡିକିରି ତୁ ମୃତ୍ୟୁମୁଖରୁ ବଞ୍ଚିକିରି ଆସିଥାନ୍ତୁ। ଏହିପରି ଭାବରେ ଯେତେ ଯାହା ହେଲେ ମାଆ ମନ ଯଶୋଦା ହେଉଛନ୍ତି ମାଆ, ସିଏ ଯେ ଭଗବାନ କି ତାଙ୍କର ଭଗବତ ଶକ୍ତି ଅଛି, ଭଗବାନ ତାଙ୍କ ପାଖ କୋଳରେ ଶରୀର ନେଇକରି ଜନ୍ମ ହୋଇକରି ଆସିଛନ୍ତି, ସେ କଥା ସିଏ ବା ପାଳନ ସେ କରିଛନ୍ତି। ଯଶୋଦା ହେଉଛନ୍ତି ତାଙ୍କର ପାଳିତ ମାତା, ସେ କଥା ସିଏ ବି ଜାଣିବେ କିପରି। ତେଣୁ ସେ ସାଧାରଣ କୁନି ଛୁଆ ତାଙ୍କର ଶିଶୁ ବୋଲି ସେ ତାକୁ ଅତି ଦୁଃଖ ସହକାରେ ସେ କେମିତି ଜୀବନ ପାଇଲେ ସେଥିଲାଗି ଦୁଃଖ କରୁଛନ୍ତି। ମୋର ଆଜିର ଏଇ ଯେଉଁ ଷୋଡ଼ଶ ଭାଗଟି ଏତିକିରେ ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଏହାକୁ ଦେଖିବେ, ପଢ଼ିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।